ଘର ଝଡ଼ାଝଡ଼ି ଆଉ ସଫାସଫି, ଚେକ୍। ଲାଇଟ୍ ଲଗାଲଗି ଆଉ decoration, check. Special special dishes, check. ବାଣ କିଣାକିଣି ଓ ପୂଜା ପାଇଁ ସାମଗ୍ରୀ, ଚେକ୍। ମୁଁ ବିନ୍ଦୁ, ୟୁଟ୍ୟୁବରେ ଏଟା ମୋର ଡେ 4। ଆପଣମାନେ ସମସ୍ତଙ୍କୁ ଦୀପାବଳିର ଶୁଭେଚ୍ଛା। ଯେହେତୁ ବାବା, ମାମା ଆଉ ମୋ ଭାଇ ଭାଉଜ ଦୂରରେ ଥିଲେ, ତାଙ୍କ ସହ ଭିଡ଼ିଓ କଲ୍ରେ କଥା ହେଇ ଦୀପାବଳି ୱିଶ୍ କଲି। ଆଉ ଏପଟେ ଦି ଭାଇ ଲାଗି ପଡ଼ିଥିଲେ ଲିଚୁ ଲାଇଟ୍ ସଜାସଜିରେ। ମୋ ଧନ ହେଲ୍ପର ନଥିଲେ ତ କିଛି ହବନି। ଆଉ ସନ୍ଧ୍ୟା ହଉ ହଉ ମନ୍ଦିରରୁ ଆରମ୍ଭ କରି ଘରର ଚତୁଃପାର୍ଶ୍ୱରେ ସଜାଇ ଦିଆ ହେଇଥିଲା ଦୀପ ଓ କ୍ୟାଣ୍ଡେଲ୍। ଘର ସମଗ୍ର ଯେମିତି ଦୀପ, କ୍ୟାଣ୍ଡେଲ୍ ଓ ଲିଚୁ ଲାଇଟ୍ରେ ଭରି ଯାଇଥିଲା। ଘରର ପ୍ରତ୍ୟେକଟି କୋଣ ଝିଲମିଲ କରୁଥିଲା। ମନ ହେଉଥିଲା ଯେମିତି ଆଲୋକ ନିଜେ ନାଚି ଉଠୁଛି ଖୁସିରେ। ଦେଖନ୍ତୁ, ମୋ ଧନ କେମିତି ଆଶ୍ଚର୍ଯ୍ୟ ହେଇ ସବୁ ଡେକୋରେସନକୁ ଅନେଇଛି। ସବୁଠି ହସ, ଖୁସି ଓ ପ୍ରେମର ଧାରା ହେଉଛି ଦୀପାବଳିର ସତ୍ୟ ଓ ସୁନ୍ଦରତା। ଆମେ ସମସ୍ତେ ମିଶିକି ପଟକା ଜଳାଇଥିଲୁ। ଆଉ ଯେହେତୁ ମୋ ସାନ ଯା ଘରେ ନଥିଲେ, ତାଙ୍କୁ ସମସ୍ତେ ମିଶିକି ମିସ୍ କରିଥିଲୁ। ଘରେ ଯେହେତୁ ମୋର କୁନି ପୁଅ, କିଛି ସାଉଣ୍ଡ ବାଲା ବାଣ ଆସିନଥିଲା, ଖାଲି ଆସିଥିଲା ଲାଇଟ୍ ବାଲା ବାଣ। ପରେ ଲାଗି ପଡ଼ିଥିଲୁ ସମସ୍ତେ ପୟା ଶ୍ରାଦ୍ଧ ପ୍ରସ୍ତୁତିରେ। ଏଥିରେ ମହାଳୟା ତିଥିରେ ପିତୃପୁରୁଷଙ୍କୁ ଆହ୍ୱାନ କରି ପିଣ୍ଡଦାନ କରାହୁଏ। କାଉଁରିଆ କାଠି ଜାଳି ପିତୃପୁରୁଷଙ୍କୁ ଆଲୋକ ଦେଖାଇ ବିଦାୟ ଦିଆହୁଏ। ସବୁ ପୂଜାପୂଜି ଦେଖି ଧନ ଆଖିରୁ ତ ଯେମିତି ନିଦ ହିଁ ହଜି ଯାଇଥିଲା। ତାକୁ ଶୁଆଇ ସାରିଲା ପରେ କ୍ଲାଇମ୍ୟାକ୍ସ ଥିଲା ଆମର ଆକାଶ ଦୀପର ଲଞ୍ଚ। ତାକୁ ଲଞ୍ଚ କରିସାରିଲା ପରେ ତାକୁ ଟାଟା ବାଏ ବାଏ କରିକି ବିଦା କଲୁ। ଆଉ ତାପରେ ପୁଣି ଚାଲିଥିଲା କାଲକୁଲେସନ୍, ସେଇଟା କେତେ ବାଟ ଯାଇଥିବ। ଏମିତି କିଛି ହସ ଆଉ ଖୁସି ଭରା ଥିଲା ଆମର ଦୀପାବଳି। ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟସରେ ନିହାତି ଜଣେଇବେ ଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ।